ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଆଉ ଜଣେ ଭଣ୍ଡ ବାବାଙ୍କର କେଳେଙ୍କାରୀ। ଆଶ୍ରମକୁ ଆସୁଥିବା ମହିଳା ଶ୍ରଦ୍ଧା ଏବଂ ନାବାଳିକାଙ୍କ ସହ ରଖୁଥିଲେ ଯୌନ ସମ୍ବନ୍ଧ। ଆସନ୍ତୁ ଜାଣିବା ଏହା କେଉଁଠାରେ ଏବଂ କେଉଁ ବାବା ଦ୍ୱାରା ସମ୍ଭବ ହୋଇଛି। ବାବା ରାମ ରହିମ ଏବଂ ଆଶାରାମ ବାପୁଙ୍କ ପରେ ହରିୟାଣାର ଆଉ ଜଣେ ବାବା ଏବେ ଚର୍ଚ୍ଚାରେ ରହିଛନ୍ତି। ଏହି ବାବାଙ୍କ ନାଁରେ ମହିଳାଙ୍କ ସାଙ୍ଗରେ ଯୌନ ଶୋଷଣ ଏବଂ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ଭଳି ଅଭିଯୋଗ ଲାଗିଛି। ହରିୟାଣାରେ ଗୁରୁଗ୍ରାମର ବେହେଡ଼ା କଲା ଗାଁରେ ବାବା ଜ୍ୟୋତିଗିରି ମହାରାଜ ଏକାଧିକ ମହିଳାଙ୍କ ସହ ଯୌନ ଶୋଷଣରେ ଲିପ୍ତ ଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ବିପକ୍ଷରେ ଅଭିଯୋଗ ମଧ୍ୟ କରାଯାଇଛି। ବାବା ଜ୍ୟୋତିଗିରି ମହାରାଜଙ୍କ ଏକାଧିକ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୋଲିସ ଏ ନେଇ ଏତଲା ଦାୟର କରିଥିଲା। ଏବେ ଗୁରୁଗ୍ରାମ ପୋଲିସର ସାଇବର ସେଲ୍ ଏହି ଭିଡ଼ିଓ ସବୁକୁ ଯାଞ୍ଚ କରୁଛି। ଏଭଳି ଭିଡ଼ିଓକୁ ପ୍ରସାରିତ କରିଥିବା ଲୋକଙ୍କ ବିରୁଦ୍ଧରେ ଏବେ FIR ଦିଆଯାଇଛି। ଏହିସବୁ ଭିଡ଼ିଓ ଭାଇରାଲ ହେବା ପରେ ଏହି ବାବା ଆଶ୍ରମରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି। ବାବାଙ୍କ ଉପରେ ଗମ୍ଭୀର ଅଭିଯୋଗ ଲାଗିଛି। ଆଶ୍ରମକୁ ଆସୁଥିବା ପ୍ରତ୍ୟେକଟି ମହିଳା ଏବଂ ନାବାଳିକାଙ୍କୁ ଏହି ରଙ୍ଗିଲା ବାବା ଦୁଷ୍କର୍ମ କରୁଥିଲେ ଏବଂ ଏ ପର୍ଯ୍ୟନ୍ତ 12ରୁ ଅଧିକ ପିଲାଙ୍କ ସହ ସମ୍ବନ୍ଧ ରଖିସାରିଲେଣି। ଏହି ମାମଲାରେ ଏତଲା ଦେଇଥିବା ମହିଳା ଜଣକ ମଧ୍ୟ ଜଣେ ପୀଡ଼ିତା। ମାମଲା ସାମ୍ନାକୁ ଆସିବା ପରେ ଏହାର ଏକ କପି ରାଷ୍ଟ୍ରୀୟ ମହିଳା ଆୟୋଗ, ହରିୟାଣା ମହିଳା ଆୟୋଗ ଏବଂ ଅଧିକାରୀମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ଏହି ମାମଲାରେ ଜଡ଼ିତ ଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଭାଇରାଲ କରିଥିବା ଲୋକଙ୍କ ବିରୁଦ୍ଧରେ ଏଥିପାଇଁ ଏତଲା ଦିଆଯାଇଛି। ଏତଲା ଦେଇଥିବା ମହିଳା ଜଣଙ୍କର ଭିଡ଼ିଓ ମଧ୍ୟ ଭିଡ଼ିଓ ଲିଷ୍ଟରେ ସାମିଲ, ଯାହା ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ଏହି ରଙ୍ଗିଲା ବାବାଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳୁଛି। ଏହି ବାବା ପ୍ରଥମେ IAS ଥିଲେ, ପରେ ସଂସାର ମୋହମାୟା ତ୍ୟାଗ କରି ବୈରାଗୀ ହୋଇଗଲେ। ବାବାଙ୍କ ଅନେକ ଆଶ୍ରମ ରହିଛି। ଅନେକ ସରକାରୀ ମନ୍ତ୍ରୀ ଏବଂ ରାଜନେତା ଏହି ବାବାଙ୍କର ପାଖ ଲୋକ ଅଛନ୍ତି। ତ ଏହି ବାବା ଏଭଳି କାମ ନିର୍ଭୟରେ କରି ଚାଲିଛନ୍ତି, କାରଣ ରାଜନେତାମାନଙ୍କର ହାତ ରହିଛି। ତ ଏହି ବାବାଙ୍କର ପର୍ଦ୍ଦାଫାସ୍ କେବେ ହେବ ଏବଂ କେବେ ସେ ଧରା ପଡ଼ିବେ, ଏହାର ଆଉ କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ।